ଆପଣଙ୍କ ଉପରେ ପୁଲିସ ଅଫିସର ଯଦି ଏଫଆଇଆର୍ ରେଜିଷ୍ଟର୍ଡ କରିଦିଅନ୍ତି, ପରେ ଆପଣଙ୍କ ଦୁଇ ଜଣଙ୍କ ପାର୍ଟି ଭିତରେ ମ୍ୟୁଚୁଆଲ ହେଇଯାଏ, ବୁଝାମଣା ହେଇଯାଏ, କ'ଣ ସେ ଟାଇମ୍ରେ ପୁଲିସ ଅଫିସର ଆପଣଙ୍କ ଏଫଆଇଆର୍କୁ ରିଜେକ୍ଟ କରିପାରିବେ? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଯେଉଁ କ୍ରାଇମ୍ ଥିବ, କମ୍ପାଉଣ୍ଡେବୁଲ୍ ଅଫେନ୍ସ ହେଇଥାଏ, ତ ସେ ଟାଇମ୍ରେ ଆପଣଙ୍କୁ ପ୍ରଥମେ ଟ୍ରାଏଲ୍ କୋର୍ଟ ଯିବା ପାଇଁ ପଡ଼ିବ ଏବଂ ଟ୍ରାଏଲ୍ କୋର୍ଟରେ ଯାଇକି କନଭେନ୍ସ କରେଇକି, ପିଟିସନ୍ ଫାଇଲ୍ କରିକି ଆପଣଙ୍କ ଉପରେ ଯେଉଁ ଏଫଆଇଆର୍ ଥିବ, ତାକୁ ହଟେଇ ପାରିବେ। ଯଦି ଆପଣଙ୍କର ଯଦି କ୍ରାଇମ୍ ଅନକମ୍ପାଉଣ୍ଡେବୁଲ୍ ଅଫେନ୍ସ ଲାଗିଥିବ, ତ ସେ ଟାଇମ୍ରେ ଆପଣଙ୍କୁ ଡାଇରେକ୍ଟ ହାଇକୋର୍ଟ ଯିବା ପାଇଁ ପଡ଼ିବ ଏବଂ ହାଇକୋର୍ଟରେ ଯାଇକି ପିଟିସନ୍ ଫାଇଲ୍ କରିକି ଆପଣଙ୍କ ଉପରେ ଯେଉଁ ଏଫଆଇଆର୍ ରେଜିଷ୍ଟର୍ଡ ହେଇଥିବ, ତାକୁ ହଟେଇ ପାରିବେ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିଥିବେ, ଯେମିତିକି ଆପଣଙ୍କର ରେପ୍ ଏବଂ ମର୍ଡର ଟାଇପ୍ର ହିନିୟସ୍ କ୍ରାଇମ୍ରେ ଯଦି ଆପଣଙ୍କର ନାଁରେ ଏଫଆଇଆର୍ ରେଜିଷ୍ଟର୍ଡ ହେଇଥିବ, ତ ସେ ଟାଇମ୍ରେ କୌଣସି ମ୍ୟୁଚୁଆଲ ହେଇପାରିବନି, କୌଣସି ବୁଝାମଣା ବି ହେଇପାରିବନି। ଏଇ ଟାଇପ୍ର ନୂଆ ନୂଆ ଆଇନ କାନୁନ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ପେଜ୍କୁ ଫଲୋ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଧନ୍ୟବାଦ।